राशन बंटन रे चांचकता डीलर विरोध रे हिताधिकारी माने आनिछंती सांगातिक अभियोग। ए घटना जाजपुर जिला बड़चणा ब्लॉक सालापड़ा ग्राम पंचायत रो तिलपदा ओ जियागडा ग्राम रो बड़चणा ब्लॉक वीडियो को लिखित अभियोग करिछंती 200 हिताधिकारी। विगत 3 मास रो राशन हड़प को नै होइथिला अभियोग। हिताधिकारी माने एबे तांकर 3 मास रो बकेया राशन देबा को दाबी करबा सह डीलर विरोध रे कार्यानुष्ठान नेबा को कहिछंती एवं नूतन डीलर नियुक्ति पई हिताधिकारी माने कहिछंती। एहा परे वीडियो एही समस्या रो खूब शीघ्र समाधान करबे बोली प्रतिश्रुति देथिले। बड़चणा रु देवप्रकाश नायक को रिपोर्ट एनएनएस ओडिया। ସେ ଲୋକ ନେଇକି ପହଞ୍ଚିଲା ମୁଁ କ'ଣ 4 ଦିନ ଚାଉଳ ଦେବି, 4 ଦିନକୁ ଆଜି ପର୍ଯ୍ୟନ୍ତ ନାହିଁ, ଦେଖା ବି ନାହିଁ, ଫୋନ୍ କଲେ ଫୋନ୍ ବି ଉଠୁନି। ତେଣୁ ଆଜ୍ଞା ଗରିବ ଲୋକ ଖାଇବାକୁ ଅଭାବ। ତାଙ୍କ ୱାର୍ଡ଼ ସବୁ ୱାର୍ଡ଼ର ଚାଉଳ ଦିଆସରିଛି, ଆଉ ଅବଶିଷ୍ଟ ଯେଉଁ ଚାଉଳ ସେ ବାଟରେ ବାଟମରଣା କରି ଆମେ ତାକୁ ଯେତେବେଳେ ପଚାରିଲୁ ସେ କହିଲା ମୋ ଭଉଣୀ ବାହାରକୁ ମୁଁ ବିକ୍ରି କରିଦେଇଛି, ମୋତେ ସୋମବାର ଯାଙ୍କେ ଟାଇମ୍ ଦିଅନ୍ତୁ, ମୁଁ ଚାଉଳ ଆଣି ଦେବି। ଆପଣଙ୍କ ଡିଲର ନାଁ କ'ଣ? ସେ ଚାଉଳ ହଡ଼ପ କରିକି ବିକି ଦେଇଛି। ସେ କହୁଛି ମୋ ଭଉଣୀ ବାହାରକୁ ଚାଉଳ ବାହାରକୁ ବିକ୍ରି କରିଦେଇଛି, ମୋତେ ମୋ ଆଇନ ଅନୁଯାୟୀ ମୋ ପାଇଁ କିଛି ଆକ୍ସନ ନିଅ ନା। ବିଭୁନି ଶାଳପଡ଼ା ପଞ୍ଚାୟତର ସେ ଥାଇକିରି କଥା ହେଲା, ସୋମବାର ଦିନ ମୁଁ ଚାଉଳ ଆପଣଙ୍କୁ 10 ଭିତରେ ଆଣିକି ଦେବି। ବର୍ତ୍ତମାନ ତ ସେମାନେ ମୋତେ ଅଭିଯୋଗ ଦେଲେ, ଅଭିଯୋଗକୁ ଆମେ ତୁରନ୍ତ ଇନକ୍ୱାରି କରିକିରି ଯାହା ପଦକ୍ଷେପ ନେବା କଥା ସାଙ୍ଗେ ସାଙ୍ଗେ କିଛି ଦେଖିବା। ଇନକ୍ୱାରି କଲାପରେ ଆମର ତ ଇନକ୍ୱାରି ପାଇଁ ଏମ୍ଆଇ ଅଛି, ଏମ୍ଆଇ ଯାଇକରି ଇନକ୍ୱାରି କଲାପରେ ଜଣାପଡ଼ିବ କ'ଣ ହେଇଛି। ସେ ଲୋକ କହୁଛନ୍ତି ସତ୍ୟ କି ସେ ଲୋକ କହୁଛନ୍ତି ସତ୍ୟ ଜଣାପଡ଼ିବ। ଆମେ ତ ଇମିଡ଼ିଏଟଲି ମୁଁ ଆଜି ପାଇଲେ ଆମେ ପଠାଇଦେବୁ, ଇମିଡ଼ିଏଟଲି କରାଇଦେବୁ।